ଅନ୍ଧାରରେ ଓଡ଼ିଶାବାସୀ, ଅନ୍ଧାରରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳା। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କେବଳ ଧୂଆଁ ବାଣ। ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଫେଲ୍ ନବୀନ ବାବୁ। ମାକୁ ସମ୍ମାନ ନାଁରେ ଠକୁଛି ଭଣ୍ଡ ସରକାର। ବିଜେଡି ପାଇଁ ମହିଳା କେବଳ ନିର୍ବାଚନୀ କାର୍ଡ। ଓଡ଼ିଶାରେ ମହିଳା କୁଆଡ଼େ ସଶକ୍ତ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ଅନେକ ସୁବିଧା କରିଛନ୍ତି, ମହିଳାଙ୍କୁ ତାଙ୍କ ହକ୍ ଦେଇଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ରାଜ୍ୟ ସରକାରଙ୍କର ପୋଲିସ ବିଭାଗ କିନ୍ତୁ ଅବହେଳିତ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ। ଆଉ ଉଭୟ ପୋଲିସ ଓ ରାଜ୍ୟ ସରକାର ଚୂଡ଼ାକୁ ଗୁଡ଼ ସାକ୍ଷୀ ଭଳି ମହିଳାମାନଙ୍କୁ ଭଣ୍ଡେଇବାରେ ଖୁବ୍ ବ୍ୟସ୍ତ। ସେପଟେ ଦେଖିବାକୁ ଗଲେ ନବୀନ ବାବୁ ଯଦି ଭୋଟ ପାଇ ଜିତି ଆସୁଛନ୍ତି, ତାହା କେବଳ ମହିଳା ଭୋଟରଙ୍କ ପାଇଁ ସମ୍ଭବ ହେଉଛି। କିନ୍ତୁ ମହିଳାମାନଙ୍କୁ ହିଁ ତାଙ୍କ ହକ୍ ଓ ନ୍ୟାୟ ଦେବାରେ ବିଫଳ ହୋଇଛି ବିଜେଡି ସରକାର। ବିଜେଡିର ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିରେ ଯୋଡ଼ି ହୋଇଛନ୍ତି ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। କିନ୍ତୁ ମିଶନ ଶକ୍ତିରେ ବି ରହିଛି ବହୁ ଘୋଟାଲା। କେଉଁଠି କାହା ବାରଣ୍ଡା ତଳେ ତ କେଉଁ ଗଛ ମୂଳେ ଚାଲିଛି ଏସ୍ଏଚ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାଙ୍କ ମିଟିଂ। ସ୍ୱାବଲମ୍ବୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ମହିଳାଙ୍କୁ ମିଳୁନି ଲୋନ୍। ନା ଅଛି ସ୍ଥାୟୀ ଗୃହ, ନା ଅଛି ଚଳିବା ପାଇଁ ସୁବିଧା। କେବଳ ନାମକୁ ମାତ୍ର ମିଶନ ଶକ୍ତି। ସେପଟେ ଏନ୍ସିଆରବି ରିପୋର୍ଟ 2021 ଆଧାରରେ ରାଜ୍ୟରେ ମହିଳା ବିରୋଧୀ ହିଂସା ବୃଦ୍ଧି ପାଇବାର ଉଲ୍ଲେଖ ରହିଛି। ମହିଳା ଅପହରଣ, ମହିଳା ଅସଦାଚରଣ, ବଳାତ୍କାର, ନାବାଳିକା ଯୌନ ନିର୍ଯାତନା, ମହିଳା ଉତ୍ପୀଡ଼ନ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ବୃଦ୍ଧି ପାଇଛି। 23 ବର୍ଷର ଶାସନ ପରେ ବି ଓଡ଼ିଶାରେ ଆଇନ ଶୃଙ୍ଖଳା ସହିତ ନାରୀ ସମ୍ମାନ ଓ ସୁରକ୍ଷା ବି ବିପର୍ଯ୍ୟସ୍ତ। ଏଠି ମା ଓ ଭଉଣୀମାନେ ନ୍ୟାୟ ପାଇବା ସାତ ସ୍ୱପ୍ନ। ନାରୀ ସଶକ୍ତିକରଣର କଥା କହି ମିଛ ବାହାସ୍ଫୋଟ ମାରୁଥିବା ନବୀନ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଓଡ଼ିଶାରେ ଅସୁରକ୍ଷିତ ଅଛନ୍ତି ମହିଳା। ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ସରକାର କିନ୍ତୁ ନିର୍ବାଚନ ଆସିଲେ ମହିଳାଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଆଦୌ ଭୁଲନ୍ତି ନାହିଁ ନବୀନ ବାବୁ। କିନ୍ତୁ ଏହି କପଟି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ଏଣିକି ମହିଳାଙ୍କୁ ତାଙ୍କ ସମ୍ମାନ, ଅଧିକାର ଓ ସୁରକ୍ଷା ଦେବାକୁ ପ୍ରତିଶ୍ରୁତିବଦ୍ଧ ସମୃଦ୍ଧ ଓଡ଼ିଶା ଦଳ। ଚାଲନ୍ତୁ, ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଢ଼ିବାକୁ ପ୍ରୟାସ କରିବା। ବିକଳ୍ପ ଭାବେ ସମୃଦ୍ଧ ଓଡ଼ିଶା ଦଳକୁ ବାଛିବା।